ମୟୂର ଦେଖ ରାସ୍ତା କ୍ରସ୍ କରୁଛି ଓଡ଼ିଆ ବାଇକର ଚ୍ୟାନେଲରେ ଦେଖୁଛ ଟି ବନ୍ଦେ ମାତରମ୍ ଶୁଣୁଛ ତ ଭାଇ ମାନେ କେତେ ପର୍ଯ୍ୟନ୍ତ ଶୁଣା ହଉଛି ଏଇଟା ହଉଛି ଗୋଟେ ପାଲିଣ୍ଡ୍ରମ ନମ୍ବର ଯୋଉଟା କି ଆଗରୁ ପଡିଲେ ଯେନ୍ତା ପଛରୁ ପଡିଲେ ବି ସେନ୍ତା ପଲ୍ସର 220 ଗୋଟେ ଏମିତିଆ ବାଇକ୍ ଭାଇ ଏଭ୍ରି ଇଣ୍ଡିଆନ୍ କମନ୍ ବୟର ଲଭ୍ ହଉଛି ପଲ୍ସର 220 हेलो फ्रेंड्स वेलकम टू ओडिया बाइकर दिस इज योर ओन अर्पित बर्जना आउ आज गोटे बढ़िया जगह को आपण मानक मुझे जीवार अच्छी आ फिलहाल मुझे ये जगार अच्छी बट आपण मानक ये जगह को आसाक कि समय रईड करा पड़ो सहीटा तो रहा पर कथा बट ता पूर्व आपण मानद चाहिए ये जो जगह आज आप देखा जाऊँगी यहाँ किसी एमती बड़ हाईफाई जगह नुहे कि किसी फेमस जगह नुहे बट गोटे बढ़िया जगह जोटा कि आपण मानक सकाल आध्या को गोटे बढ़िया भाइब द्वारा हेल्प कर तो भाई मैंने आउट डेरी नक चलो ये स्टार्ट करवा राइड तो भाई मैंने आज राइड हूँ मोर पल्सर 220 BS3 मॉडल जोटा कि हूँ मोर गोटे सान भाई केपी रार गोटे यूट्यूब चैनल अच्छी यूट्यूब चैनल ना हूँ ओडिया ब्लॉगर पल्सर 220 गोटे एमितिया बाइक भाई एवरी इंडियन कॉमन बॉय रो लव होची पल्सर 220 आउ ए पल्सर 220 रो फैन बेस भाई माने केबे भी कम हैनी स्टिल नाउ आज पर्यंत भाई पल्सर 220 माने कोन कहला मार्केट रे वन ऑफ द बेस्ट एवरीडे बाइक जोटा कि मु बहुत थर राइड करिची आउ ए पल्सर 220 रे या पूर्व आपण माने दीटा तीनटा ब्लॉग्स मोर देखी सारी थिबे जदि एपर्यंत से वीडियो सब आपण माने देखिनांती मो मामू घर को जिबा मो मामू घरे बुलीबा आ पहाड़ चढ़ीबा बहुत सारा वीडियोस अच्छे पल्सर 220 ऊपर आपण माने ऊपर जाए कि आई बटन रे लिंक रे पाई जिबे आ फिलहाल एबे हमें जाऊ गोटे बढ़िया जगह को जहाँ लोकेशन आपण माने वीडियो स्टार्टिंग रु देखिया को पाइले मु जानि जे भाई माने आपण मान को मोर सुपर बाइक माने हमर कुंकु पांडा को देखिया पई भारी इच्छा अछि किंतु कोन करबा गाड़ी जेहेतु मेंटेनेंस इश्यू रे शोरूम रे पसी जे पर्यंत गाड़ी काम न होय कि से पर्यंत आपण मान को हाय उषा पर वीडियो दे पारे बट आशा करूँ भारी जल्दी काम हो बाहरी आसूतापुर आपण मानी हाय उषार वीडियो धीरे धीरे आने स्टार्ट आउ फिलहाल जदि आपण मान घर पाखे किसी गोटे भल लोकेशन अच्छी भाई मैंने कमेंट सेक्शन में कह जाकि जगह को एक्सप्लोर करने को ट्राए करी जदि आपण मानते भी दूर जगह को बुलाक जावाई बजेट ना तो निज घर पाखे जगह सब भल कि जगह आग एक्सप्लोर कर तापर दूर को जवा कथा भाव सेमती आज भी गोटे आम छोट जाऊ जोटा कि आम घर पाखर गोटे बढ़िया स्पॉट आशा करूँ ये भिडियोटा भी आपको भल लगे जदि एपर्त आपने चैनल को सब्सक्राइब करना इनस्टांटली जा चैनल को सब्सक्राइब करूँ कारण एमती बढ़िया बढ़िया कंटेन्ट आप ओडिया बाइकर चैनल रेगुला आसूँ भाई मैंने आज आम सहित अच्छा आमर आईटा नुआ सांग गोटे हूँ शुभम जे कि आपाचे बस आउ गोटे हूँ सड़ू जी आपाजी चलाउची तो भाई नाटा अच्छी मुझे नाटा कहनी बट सी आम सड़ू सड़ू बोली रखीचु कारण या पूर्व भी जो फास्ट इंट्राक्शन होता भाई सहित ताको समस्त कहले कि सड़ू सड़ू ही डाक मुझे हाउ ठीक अच्छे सड़ू डाकवापर आम आए भाई अतुल भाई मैंने आज जो जगटा को आम जाऊ बुलाई से ना गोटे टूरिस्ट स्पॉट ना गोटे पार्क ना गोटे वाटरफॉल ना गोटे भल पिकनिक स्पॉट किछि नुए बट सेटा होची गोटे बढ़िया सनसेट आउ सनराइज पॉइंट जोटा कि मो पाई बिकॉज यही जगह मु बहुत थर आसिक सनसेट आउ सनराइज देखी जदि आपण मैंने जगह को आसाक चाहूँगी आपण मैंने दीटा बाट दे कि आसीपर गोटे हूँ आम पटिया इनफोसिस शिखर चंडी पथरगाड़िया देक आसाक पड़ो आउ गोटे हूँ खंडगिरी सीधा आसवे राइट रे गोटे आपण मानक पड़ो डीएन इंटरनेशनल स्कूल से राइट टर्न नहीं कि यही पॉइंट को आसाक पड़ो तो भाई मैंने आसिक पहुँच जाइए वन ऑफ माय बेस्ट सनसेट आउ सनराइज स्पॉट रे आई जगह के सुंदर थी गेस करूँ खाली मो बैकग्राउंड को देखिकी आउ यगा आसाक आपण मानक मुझे दुईटा लोकेशन कही गोटे हूँ पथरगाड़िया पटे आ गए हूँ खंडगिरी सैड रु जदि आपण मैंने रेडी ये देखु भाई मैंने आम ओडिया बाइकर सब्सक्राइबर्स मैंने आम ओडिया बाइकर फैमिली मेम्बर्स मैंने आदि आपण मैंने खंडगिरी साइड रू आई रास्त आपण मानक आसाक पड़ो यही रास्त आसला यही रहा स्पॉट
ଯେଉଁଠି ଆପଣମାନେ କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ଆଉ ଏଇ ଜାଗାଟା ମାଟିରୁ ବହୁତ ହାଇଟ୍ରେ ଅଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ବାଇକ୍ ସବୁ ଛିଡ଼ା ହେଇଛି ଆଉ ଆମର ଭାଇମାନେ ସବୁ ଛିଡ଼ା ହେଇଛନ୍ତି। ତାପରେ ଯଦି ପଥରଗାଡ଼ିଆ ସାଇଡ଼୍ରୁ ଆସିବାକୁ ଚାହୁଁଛନ୍ତି, ଏଇ ସାଇଡ଼୍ଟା ହେଉଛି ପଥରଗାଡ଼ିଆ, ଏଇଟା ରହିଲା ଇନ୍ଫୋସିଟି। କିଟ୍ ଲେନ୍ରୁ ଆପଣମାନେ ପଥରଗାଡ଼ିଆ ଗାଁ ଭିତରେ ଦେଇକି ବି ଏଇ ସ୍ପଟ୍କୁ ଆସିପାରିବେ। ଫିଲହାଲ ଏଇ ଜାଗାର ଭାଇବ୍ସଟା ମୋତେ ସବୁବେଳେ ବଢ଼ିଆ ଲାଗେ। ସନ୍ସେଟ୍ ଟାଇମ୍ରେ ଆଉ ସନ୍ରାଇଜ୍ ଟାଇମ୍ରେ ଭାଇମାନେ ବିଶ୍ୱାସ କର, ଏଇ ଯେଉଁ ଭ୍ୟୁଟା ଆପଣମାନେ ଦେଖୁନାହାନ୍ତି, ମନ ପୁରା କିଣିନବ ଭାଇ। ମୁଁ ସବୁବେଳେ ଆସେନି, ବଟ୍ ପ୍ରାୟ ଟାଇମ୍ ଯେତେବେଳେ ଫ୍ରି ଥାଏ ଏଇ ଜାଗାକୁ ଆସେ। ଆଉ ଏଇ ଜାଗାରେ ଟିକେ ଟାଇମ୍ ସ୍ପେଣ୍ଡ କରେ, ମୋତେ ଟିକେ ଭଲ ଲାଗିଲା ପରେ ମୁଁ ଆଗକୁ ବଢ଼େ। ବଟ୍ ଏଇ ଯେଉଁ ଜାଗାଟା ଅଛି ଆପଣମାନେ ଆସିଲେ ବହୁତ ଏନ୍ଜୟ କରିବେ। ଏଇଟା ହେଉଛି ଓଡ଼ିଆ ବାଇକର ଆପଣମାନଙ୍କୁ ପ୍ରମିସ୍। ଆଉ ଭାଇମାନେ ଆଜିର ଆଉ ଗୋଟିଏ ସ୍ପେଶିଆଲିଟି ଅଛି, ମାନେ ଆଜି ଡେଟ୍ର ଆଜିର ଡେଟ୍ ହେଉଛି 22/2/2022। ମାନେ ଏଇଟା ହେଉଛି ଗୋଟେ ପାଲିଣ୍ଡ୍ରମ୍ ନମ୍ବର, ଯେଉଁଟାକି ଆଗରୁ ପଢ଼ିଲେ ଯେନ୍ତା ପଛରୁ ପଢ଼ିଲେ ବି ସେନ୍ତା ହେଲା। ତ ତମେ ଆଗପଟୁ ପଢ଼ିଲେ ଯାହା ପଢ଼ିବ, ପଛପଟୁ ପଢ଼ିଲେ ବି ସେଇଆ ପଢ଼ିବ। ଆହୁରି ଆଜି ଆଉ ଗୋଟେ ସ୍ପେଶାଲିଟି ହେଉଛି, ଆଜିକାର ଡେଟ୍ସରେ ସବୁତକ 2 ରହୁଛି, ଆଉ ଆଜି ହେଉଛି ଟ୍ୟୁଜ୍ଡେ, ମାନେ 2 ଦିନ, ମାନେ ଟ୍ୟୁଜ୍ଡେ, ଓଡ଼ିଆରେ କହିବାକୁ ଗଲେ ମଙ୍ଗଳବାର। ତ ଭାଇମାନେ ଆଜି ଗୋଟେ ସ୍ପେଶିଆଲ ଦିନରେ ଆପଣମାନେ ସବୁ କ'ଣ କ'ଣ କଲେ ଭାଇମାନେ କମେଣ୍ଟ ସେକ୍ସନରେ କହିବେ। ଆଉ କେଉଁ କେଉଁ ଭାଇମାନଙ୍କର ଆଜିକାର ଏଇ ସ୍ପେଶିଆଲ ଡେଟ୍ ବିଷୟରେ କିଛି ଆଇଡ଼ିଆ ନଥିଲା, ସେମାନେ କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି ଓଡ଼ିଆ ବାଇକର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିବାକୁ ପାଇଛନ୍ତି, ତାହେଲେ ଲାଇକ୍ କରିକି ଯିବେ ଭିଡ଼ିଓ। ଆଉ ଆଜି ରାତିରେ ଭିଡ଼ିଓଟା ଏଣ୍ଡ କରିବା ଯେତେବେଳେ 22:22 ହେଇଥିବ ଟାଇମ୍ ମନେ କରି। ଫିଲହାଲ ଆମ ଭାଇମାନେ ସମସ୍ତେ ଏଇଠି ମୋତେ ୱେଟ୍ କରିଥିଲେ ଛିଡ଼ା ହେଇକି। ଏଇଟା ଥିଲା ଭାଇମାନେ ସେଇ ବଢ଼ିଆ ସ୍ପଟ୍। ଆଉ ଏବେ ଆମେ ବାହାରିଯିବୁ ରାସ୍ତାରେ, ଆଗକୁ ଦେଖିବା ଆମକୁ କ'ଣ ସବୁ ଘଟଣା ଦେଖିବାକୁ ମିଳୁଛି। ଆଉ ଭାଇମାନେ ଏବେ ଆମେ ବାହାରି ପାରିଲୁ ଆଗକୁ, ଏବେ ଇଲେକ୍ସନ୍ ଚାଲିଛି ଭାଇମାନେ, ଚାରିଆଡ଼େ ଇଲେକ୍ସନ୍ ଚାଲିଛି। ଏହା ପୂର୍ବ ଇଲେକ୍ସନ୍ ପରେ ଏବେ ଦେଖୁଛି, ଯେଉଁ ଟାଇମ୍ରେ ମାନେ ସବୁ ନେତା ବାହାରକୁ ଆସିକି ବୁଲୁଛନ୍ତି ରୋଡ଼ ଉପରେ। ଭାଇ ବିଶ୍ୱାସ କର, ଆଗରୁ ମୁଁ ଏଇଟା ଦେଖିନଥିଲି। ଇଲେକ୍ସନ୍ ସରିଲା ପରେ ଯେଉଁମାନେ ବାହାରେ ବୁଲୁଛନ୍ତି ସେମାନେ ପୁଣି ଆଉଥରେ ଭିତରେ ପଶିଯିବେ। ବାକି ଏତିକି ରିକ୍ୱେଷ୍ଟ ଭାଇ, ଇଲେକ୍ସନ୍ରେ ଛିଡ଼ା ହୁଅ କି ନ ଛିଡ଼ା ହୁଅ, ତୁମ ପସନ୍ଦର ପ୍ରାର୍ଥୀ ଥାଉ କି ନ ଥାଉ, ବଟ୍ ଭାଇମାନେ ଆମେ ଗୋଟେ ଭାରତର ସାଧାରଣ ନାଗରିକ ହିସାବରେ ଗୋଟିଏ ଜିନିଷ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିପାରିବି। ନା ରହିଯା, ଆପଣମାନଙ୍କୁ ମୁଁ ଗୋଟିଏ ଜିନିଷ ରିକ୍ୱେଷ୍ଟ କରିପାରିବି, ଭୋଟ୍ ଦିଅ ଭାଇମାନେ। ଏଇଟା ହେଉଛି ଭାଇ ଆମର ଭାରତର ନାଗରିକ ହିସାବରେ ଆମର ମୌଳିକ ଅଧିକାର। ତମେ ଜାଣିବା ଦରକାର, ଆଉ ତମେ ହିଁ ଡିସାଇଡ୍ କରିବା ଦରକାର ତମର ଲିଡର କିଏ ହବ, ତମ ପାଇଁ ଦେଶକୁ ପ୍ରତିନିଧିତ୍ୱ କିଏ କରିବ, ତମ ଏରିଆକୁ କିଏ ଲିଡ୍ କରିବ। ମାନେ ଏଇଟା ଗୋଟେ କିଛି ଛୋଟ ଜିନିଷ ନୁହେଁ ଭାଇ। ଇଲେକ୍ସନ୍ ଟାଇମ୍ ଆସିଲେ ଭାଇମାନେ ରାସ୍ତା କାମ, ଯେଉଁଟା 4-5 ହବ ହେଇନଥିବ, ଇଲେକ୍ସନ୍ ଟାଇମ୍ ଆସିଲା ମାନେ ସେ ରାସ୍ତା କାମ ରାତି ଅଧିକା ଷ୍ଟାର୍ଟ ହେଇଯିବ, 2-3 ସରି ବି ଯିବ। ତାପରେ ଇଲେକ୍ସନ୍ ସରିଲା ପରେ ସେଇ ରାସ୍ତା ବର୍ଷେ ଯାଇନଥିବ, ପୁଣି ଆଉଥରେ ଖରାପ ହବ। ଭାଇମାନେ ଦେଖି ରଖି ଭୋଟ୍ ଦିଅ, ଯାହାକୁ ବି ତମେମାନେ ଦଉଛ। ଆଉ ଏଇ ଭିତରେ ଆମେ ଆସିକି ପହଞ୍ଚି ଗଲୁଣି ଚନ୍ଦକା ଅଭୟାରଣ୍ୟ ଗେଟ୍ ପାଖାପାଖି। ଆଉ ଏ ଭ୍ୟୁଟା ଭାଇମାନେ ଦେଖ କେମିତି ଲାଗୁଛି ମୋତେ କୁହ କମେଣ୍ଟ ସେକ୍ସନରେ। ଆଉ ଭାଇମାନେ ଏଭଳିଆ ରାସ୍ତାରେ ଗାଡ଼ି ଚଲାଇବ ମାନେ ତମକୁ ସବୁ ଦେଖିବାକୁ ପଡ଼େ, ଏମିତି ମାଙ୍କଡ଼ମାନେ ବି ରୋଡ଼ କ୍ରସ୍ କରୁଥିବେ, ଆଉ ଏମିତି ଗାଈମାନେ ବି ରୋଡ଼ ଉପରେ ଡେଉଁଥିବେ। ସୋ ଯେତେବେଳେ ବି ଯିବ ଧୀରେ ସୁସ୍ଥେ ଯିବ, ଆରାମସେ ଯିବ, ଯେମିତିକି ତମ କଣ୍ଟ୍ରୋଲରେ ସବୁ ରହିବ। ଏଇଠି ଦେଖ ଗୋଟେ ଛୋଟ ମଟନ ଗୋଷ୍ଠୀ ଯାଉଛନ୍ତି, ଏ ମଟନ ଗୋଷ୍ଠୀ ଭିତରୁ ଜଣେ ଯଦି ଦୁଷ୍ଟ ଥିବ ସେ ଟିକେ କିଲକିଲେଇକି ଆଉ ଜଣେ ହାତ ଲାଗିଦେବ, ଆଉ ଜଣେ ଡେଇଁ ଡେଇଁ ରୋଡ଼ ଉପରକୁ ପଳାଇ ଆସିବ। ତମେ ବି ଯଦି ଅନ୍ୟ ମନସ୍କ ଥିବ ଚଢ଼େଇବ, ଆଇଦର ସିଏ ମରିବ ନହେଲେ ତମେ ପଡ଼ିବ, ଦୁଇଟାରେ ଗୋଟେ ଜିନିଷ ହବ। ସୋ ଟ୍ରାଏ କର ତମ କଣ୍ଟ୍ରୋଲ ଭିତରେ ରଖିକି ତମ ଗାଡ଼ିକୁ ଚଲାଇବା ପାଇଁ। ଆଉ ଏଇ ସାଇଡ଼୍ର ଭାଇ ଦୃଶ୍ୟଟା ଭାଇମାନେ ସବୁବେଳେ ଏତେ ମନଲୋଭା ଥାଏ ଭାଇ, ମୁଁ ସବୁବେଳେ ଏଇ ରୋଡ଼କୁ ଟାଣି ହେଇକି ଭାଇ ପଳେଇ ଆସେ। ଆଉ ଏଇ ରୋଡ଼ଟା ଆପଣମାନେ ଭିଡ଼ିଓରେ ବହୁତ ଥର ଦେଖିଥିବେ, ଆଉ ଏନ୍ଜୟ ବି କରିଥିବେ ମୁଁ ଆଶା କରୁଛି। ଆଉ ଏବେ ଆମେ ଆସିକି ପହଞ୍ଚିଯାଇଛୁ ଆମର ଝୁମୁକା ଡ୍ୟାମ୍ ପାଖାପାଖି ଇଲାକାରେ। ଏଇଟା ବି ଆପଣମାନେ ଜାଣିଥିବେ ମୋର ଗୋଟେ ୱାନ୍ ଅଫ୍ ମାଇ ଫେଭରେଟ୍ ହ୍ୟାଙ୍ଗ ଆଉଟ୍ ସ୍ପଟ୍। ଭାଇମାନେ ଆପଣମାନେ ସବୁବେଳେ ଭିଡ଼ିଓରେ ଦେଖିଛନ୍ତି ଆମେ ଝୁମୁକା ଡ୍ୟାମ୍ ପାଖକୁ ଆସୁ, ଆଉ ଝୁମୁକା ଡ୍ୟାମ୍ ପାଖରେ ଥିବା ବନ୍ଧରେ ବସିକି ଯାଉ। ବଟ୍ ଆଜି କିନ୍ତୁ ଆମେମାନେ ସମସ୍ତେ ଝୁମୁକା ଡ୍ୟାମ୍ର ଆଉ ଗୋଟେ ସାଇଡ଼୍କୁ ଆସିଛୁ। ଏଇଠି ଯେଉଁ ସବୁ ପୁରା ପଥରର ବ୍ଲକ୍ସ ଦେଖୁଛନ୍ତି, ଏଇଟା ହେଉଛି ଝୁମୁକା ଡ୍ୟାମ୍ର ଅପୋଜିଟ୍ ସାଇଡ଼୍, ମାନେ ଜଙ୍ଗଲ ସାଇଡ଼୍ଟା। ଓ ସେଇ ସିଧାରେ ଆପଣମାନେ ଯେଉଁ ଦେଖୁଛନ୍ତି ସେଇଟା ହେଉଛି ଝୁମୁକା ଡ୍ୟାମ୍, ମେନ୍ ଡ୍ୟାମ୍, ଯେଉଁଠି ଲୋକମାନେ ବସନ୍ତି, ଗାଡ଼ି ଫାଡ଼ି ପାର୍କ କରନ୍ତି। ଆଉ ଏଇଠି ଯେଉଁଟା ଅଛୁ ଆମେ,
ଏଟା ହିଁ ମୋବାଇଲ ଜାଗାଟା ଅଛି। ଆ ପୂର୍ବରୁ ଆମେ ସେ ପାହାଡ଼ ଉପରକୁ ବି ଯାଇଥିଲୁ, ବଟ୍ ଏବେ ଗଲା ଭଳିଆ ପରିସ୍ଥିତି ନାହିଁ। ଘଞ୍ଚ ଅରଣ୍ୟ ମାନେ ବୁଦା ବଣ ବୁଦା ପୁରା ଫୁଲ ଅଛି। ସିଏ ଗୋଟେ ଦେଖ ପ୍ରେମରେ ପଡ଼ିଛି, ଗପି ଗପି କେମିତି ଫୋନକୁ ଧରିକି ଯାଉଛି। ଆଉ ଗୋଟେ ନୂଆ ନା ଆସିଛି ଝୁମକା ଡ୍ୟାମ, ଦେଖ ମୋବାଇଲ ମାନେ ଗାଡ଼ି ଚଲେଇଲା ବେଳୁ ଏପର୍ଯ୍ୟନ୍ତ ସେ ମୋବାଇଲ ଧରି ଧରି ଆସୁଛି। ଦେଖ ଚଷମା ପିନ୍ଧିକି ରୋଲ ଦେଖ ତାର, ସବୁତକ ଆଇଟମ ଏଇଠି। ଆଉ ଇଏ ହଉଛି ଆମର ସଡୁ, ମତେ ଶୁଭମ କହିଛି ତମ ନା ସଡୁ ବୋଲି। ଭାଇମାନେ ବିଶ୍ୱାସ କର, ଏଇସବୁ ଜାଗା ଗୁଡା ଏତେ କାମ ଆଣ୍ଡ କ୍ୱାଇଟ ପ୍ଲେସ, ତମକୁ ମାନେ କଣ କହିଲ ବହୁତ ଶାନ୍ତି ଲାଗିବ। ଜଙ୍ଗଲ ଭିତରେ ସାଇଲେନ୍ସଟା ବେଳେ ବେଳେ ଭୟାନକ ଲାଗେ, ଆଉ ବେଳେ ବେଳେ ସାଟିସ୍ଫାଇଂ ଲାଗେ, ଆଉ ବେଳେ ବେଳେ ବହୁତ ପିସ୍ଫୁଲ୍ ବି ଲାଗେ। ଏବେ ମୁଁ 10 ସେକେଣ୍ଡ ସାଇଲେଣ୍ଟ ରହୁଛି, ଯୋଉ ପଶୁପକ୍ଷୀ ମାନଙ୍କର ସାଉଣ୍ଡଟା ଶୁଣନ୍ତୁ, ଆଉ ଏ ଜଙ୍ଗଲର ସାଇଲେନ୍ସଟାକୁ ବି ଟିକେ 10 ସେକେଣ୍ଡ ପାଇଁ ଏନ୍ଜୟ କରନ୍ତୁ। ଦେଖୁଛ ତ କେଡ଼ଜର ଭଏସ୍ ଇକୋ ହେଉଛି ଏଠୁ। ଭାଇମାନେ ଆଉ ଗୋଟେ ବଢ଼ିଆ ଜିନିଷ ତମକୁ ମୁଁ ଶୁଣିବାକୁ ଚାହିଁବି, କେଡ଼ଜର ଭଏସ୍ ଇକୋ ହେଉଛି, ଖାଲି ଟିକେ ଶୁଣ। ଶୁଣୁଛ ମାନେ ପୁରା ଭଏସ୍ଟା ପୁରା ଏଇ ଧାରରେ ଧାରରେ ସାଉଣ୍ଡଟା ପୁରା ସେକଡ଼ ପର୍ଯ୍ୟନ୍ତ ଯାଉଛି। ଇକୋଟା ଖାଲି ଟିକେ ଶୁଣ। ମାତରମ୍ ଶୁଣୁଛ ତ ଭାଇମାନେ କେତେ ପର୍ଯ୍ୟନ୍ତ ଶୁଣା ହଉଛି। ଏଇଟା ଗୋଟେ ଜଙ୍ଗଲର ଗୋଟେ ଅନୋଖା ଜିନିଷ, ସାଉଣ୍ଡ ଇକୋ ହେଉଛି କେଡ଼ଜୋରେ, ଆପଣମାନେ ଶୁଣିପାରୁଥିବେ। ଆଉ ଫିଲହାଲ ଏଇ ଯେଉଁ ଜାଗାରେ ମୁଁ ଏବେ ଚାଲି ଚାଲି ଯାଉଛି, ଏଇଟା ହେଉଛି ଝୁମୁକା ଡ୍ୟାମ୍ର ଜଙ୍ଗଲ ସାଇଡ଼, ଯେଉଁଟାକି ପୁରା ଏଇ ରାଇଟ୍ ସାଇଡ଼ଟା ପୁରା ଜଙ୍ଗଲ, ଯେଉଁଠି ଆପଣମାନେ ଦେଖୁଛନ୍ତି। ଆଉ ଏଇଠି ବିଭିନ୍ନ ପ୍ରକାର ପଶୁପକ୍ଷୀ ଆସିକି ପାଣି ପିଆ ପିଇ କରନ୍ତି, ଆଉ ଏଇ ଜାଗାଟା ବି ପୁରା ପାଣିରେ ବୁଡ଼ିକି ଥାଏ, ଓ ସେପର୍ଯ୍ୟନ୍ତ ସେଗୁଡ଼ା ସବୁ ପାଣିରେ ବୁଡ଼ିକି ଥାଏ ଦେଖାଯାଉଛି। ଆଉ ଏବେ ବି ଏଗୁଡ଼ା ସବୁ କାଦୁଅ ହେଇକି ଅଛି। ଆଉ ଓ ସେଠି ଦେଖନ୍ତୁ, ଏଇଠି ଦେଖନ୍ତୁ ଗୋଟେ ଲୋକ କ'ଣ ଟିକେ ଗୋଟେ କାମ କରୁଛି, ମାଛ ଫାଛ ଧରୁଛି ବୋଧେ। ଏ ଜାଗା ଗୁଡ଼ା ମୋ ପାଦ ତଳେ ଏତେ କାଦୁଅ ହେଇକି ଅଛି, ମୋ ଜୋତା ଖସି ଯାଉଛି। ଏଇ ଦେଖନ୍ତୁ ସୂର୍ଯ୍ୟ ଦେବତା ଏବେ ଅସ୍ତ ହେବାକୁ ରେଡ଼ି ହେଇଗଲେଣି। ଆଉ ଏଇଟା ରହିଲା ପାହାଡ଼, ଆଉ ଏଇଟା ରହିଲା ଲେକ୍, ଯେଉଁଟାକି ଆଜି ଆପଣମାନେ ପୁଣି ଆଉଥରେ ଓଡ଼ିଆ ବାଇକର ଚ୍ୟାନେଲରେ ଦେଖିବାକୁ ପାଇଲେ। ଆଶା କରୁଛି ଭାଇମାନେ ମୁଁ ଦେଖାଉଥିବା ବହୁତ ସାରା ଛୋଟ ଛୋଟ ଜିନିଷ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଭଲ ଲାଗୁଥିବ। ମୁଁ ବ୍ଲଗ୍ ବହୁତ ଭାଇ ଓ ଭଉଣୀମାନେ ନିଜ ଘରେ ଟିଭିରେ ବସିକି ଦେଖନ୍ତି, ଫ୍ୟାମିଲି ସହିତ ଏନ୍ଜୟ କରନ୍ତି, ଆହୁରି ବହୁତ ମଉସା ମାଉସୀମାନେ ମୋତେ ବାହାଘର ଫଙ୍କସନ୍ସ ବଗେରାରେ ସବୁ ଦେଖା ହୁଅନ୍ତି, ପଚାରନ୍ତି ପୁଅ ଆଉ କ'ଣ ନୂଆ ବ୍ଲଗ୍ ଆସୁଛି, ଆମେ ତମର ବ୍ଲଗ୍ ଦେଖୁଛୁ। ସମସ୍ତଙ୍କୁ ବି ବହୁତ ମୋତେ ଭଲ ଲାଗେ ତମର ଏଇ ରିଭ୍ୟୁଟା ପାଇଲେ, ଆଉ ତମମାନଙ୍କର ସବୁବେଳେ ଇଣ୍ଟରେଷ୍ଟ ଥାଏ ମୁଁ କେଉଁଠି କ'ଣ କରିବାକୁ ଯାଉଛି, ମୋର ନେକ୍ସଟ ମୁଭ୍ କ'ଣ ରହୁଛି। ତ ଭାଇମାନେ ମୋର ସବୁ ଜିନିଷର ଲାଟେଷ୍ଟ ଅପଡେଟ୍ ଫାଷ୍ଟ ଆପଣମାନେ ଇନଷ୍ଟାଗ୍ରାମରେ ପାଇଯିବେ, ଯେଉଁଠିକି ମୋ ଷ୍ଟୋରୀ ମାଧ୍ୟମରେ ମୁଁ ବହୁତ କିଛି ଜିନିଷ ଜଣାଇବାକୁ ଚେଷ୍ଟା କରେ ତମମାନଙ୍କୁ। ତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଇନଷ୍ଟାଗ୍ରାମ ମୋତେ ଫଲୋ କରିନାହାନ୍ତି, ଏଇ ସ୍କ୍ରିନ୍ରେ ଆସୁଥିବା ନାଁରେ ମୋତେ ଇନଷ୍ଟାଗ୍ରାମ ଫଲୋ କଲେ ଆପଣମାନେ ପାଇଯିବେ। ସେଇଠି ଯାଇ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋର ସବୁ ଲାଟେଷ୍ଟ ନୋଟିଫିକେସନ୍ ଲାଟେଷ୍ଟ ଅପଡେଟ୍ସ ସେଇଠି ଆପଣମାନେ ପାଇଯିବେ। ତାପରେ ଭାଇମାନେ ଆପଣ ଏଇ ପ୍ଲେସ୍ଟାକୁ ଦେଖିପାରୁଥିବେ, ଏଇ ପ୍ଲେସ୍ଟାକୁ ଆସିକି ଏବେ ଆମେ ଏଇଠି ବସିଲୁ। ଏଇଟା ବି ହେଉଛି ଝୁମୁକା କୂଳ, ଆଉ ଏଇଠି କିଛିଟା ଭାଇ ଥିଲେ ସେମାନେ ଫେରୁଛନ୍ତି, ଯାହା ଆପଣମାନେ ଦେଖିପାରୁଛନ୍ତି। ଏଇଟା ରହିଲା ଆଜିକାର ଆମର ସନ୍ସେଟ୍ ପଏଣ୍ଟ, ଏଇଠି ଆଜି ଆମେ ସୂର୍ଯ୍ୟାସ୍ତ ଦେଖିବୁ, ଆଉ ଏନ୍ଜୟ କରିକି ବାହାରିବୁ ଘରକୁ। କଣ୍ଟାକୁ ଲାଗି ଦେଖିଲି ମାନେ ଗୋଟେ ମାଛକୁ ସବୁ କଣ୍ଟାକୁ ଧରିବ, ଗୋଟେ ମାଛରେ ନବ ନା, ବାଜି ବାଜି ପଥର ବାଜି ବାଜି ଦରକାର ପଡ଼ିଲେ ଟିକେ ୱିକ୍ ହେଇଯାଇଥିବ, ତ ଆଉ ଗୋଟେ ନେଲା ବେଳକୁ ଆଉ ଗୋଟେ ଝିପକିନି ମାରିଲେ ମାଛ ମାଛ ଖାଇକିନି ଖାଚିକିନି ଏମିତି ହବ, ନହେଲେ ଇଏ ତ ଗ୍ରାଉଣ୍ଡ ଗ୍ରାଉଣ୍ଡ ନା, ଇଏ ତ ପୁରା ଆଉ ହ୍ୟାଙ୍ଗିଂ ନା ଥୋପ, ତ ସେ ଧରିକିନା ସେ ଏମିତି ଛିଣ୍ଡେନି, ହଁ ଛିଡ଼ିବୁନି କାପାସିଟି ବାହାରେ ତାର କଣ୍ଟା ନା ଚାରିଟା ପାଞ୍ଚ ଛଅଟା ଛଅଟା ଲାଗିଛି, ଛଅଟା ନା ଆଠଟା 10 ଲକ୍ଷ ମାରୁ ଗୋଟିଏ ଜାଗାରେ ନା, ତା ଦେହରେ ସବୁ ଚାରା କ'ଣ ଲଗା ହୁଏ, ତାପରେ ଯିଏ ଯାହା ମାଟି କିଏ ମାରିପାରିଲା, କିଏ ଅଟା ବାଇଟ ମାରି ମାରିପାରିଲା, ବିଭିନ୍ନ ପ୍ରକାର ଅଟାରେ ଭଲ ଆସନ୍ତି ନା, ଅଟାରେ ଆସିବେ କ'ଣ ସେ ଯଦି ପାଣି ଏଇଟା ବହୁତ ବଡ଼ ହୋଇଯାଉଛି, ସ୍ଥିର ପାଣି ହେଲେ ଅଟାଟା ହବ, ଆଉ ନଈରେ ସବୁବେଳେ ସକ୍ସେସ, ଯାହା ହଉ କିଛି ନା କିଛି ମାଛ ଖାଇବ, ସେଟା ଚଲା ମାଛ ପାଣି ନା, ଭାଇନା ଏଇଠି ଆମର ମାଛ ଧରିଥିଲେ ଯୋଉ ଆପଣ ଦେଖଉଥିଲେ, ସେ କଣରେ ଜଣେ ଥିଲେ
ସେ କଣରେ ଭାଇନା ଆମର ମାଛ ଧରୁଥିଲେ, ଗୋଟିଏ ମାଛ ଲାଗିଥିଲା ସିଏ ପଳେଇଲା, ଲାଗିଲାନି ପଥରଟା ତ କେତେ ସମୟ ବସିଥିଲେ ଆଜି? ମୁଁ ଆସିଲି ତିନିଟା ବେଳକୁ ଆସିଲି, ତିନିଟାରୁ ଆସିକି ଏବେ ଛଅଟାରେ ଯାଉଛନ୍ତି ଆଉ, ତିନିଟାରେ ଆସୁ ଆକୁ ସେଟ୍ କରି ଚରା କରି ପକେଇଲା ବେଳକୁ ଚାରିଟା ଭାଇ, 70-80 ଫୁଟ ଗହିରତା, ଏଇଟା 70-80 ଫୁଟ ଗହିର, ଏଇଟା କୋଉ ପଟୁ ଗହିରଟା ଏଇ ମଝିଟା ଗଣ୍ଡୁକୁ ମାରୁ ନା। ଆଉ ଭାଇମାନେ ଆପଣମାନେ ଯେଉଁ ଭାଇନାକୁ ଦେଖିଲେ ସିଏ ସେ ପଛପଟେ ମାଛ ପାଇଁ ବଇଁଶୀ ପକେଇଥିଲେ, ତାଙ୍କର ଦିଦିଟା ବଇଁଶୀ କଣ୍ଟା ସବୁ ଆପଣମାନେ ଯାହା ଦେଖିଲେ ଲଗେଇଥିଲେ। ଆଉ ଏବେ ଆମେ ରିଟର୍ନ କରୁଛୁ ଟୁଆର୍ଡ଼ସ୍ ବନ୍ଧ ଆଡ଼କୁ, ଯେଉଁପଟେ ଆମକୁ ଯିବାର ଅଛି ଘରକୁ। ରାସ୍ତାଟା କେମିତି ଟିକେ ଦେଖନ୍ତୁ, ରାସ୍ତା ଟିକେ କଠିନ ଅଛି। ତ ଆମେ ଏବେ ରିଟର୍ନ କରୁଛୁ ଆମ ଗାଡ଼ି ପାଖକୁ। ଆଜିର ଇଭିନିଂଟା ବଢ଼ିଆ ବିତିଲା, ସୂର୍ଯ୍ୟ ଅସ୍ତ ହେଇଗଲେଣି, କିନ୍ତୁ ଲାଇଟ୍ ଟିକେ ଟିକେ ଅଛି ଯାହା ଏବେ ଆପଣମାନେ ଦେଖୁଛନ୍ତି। ଆଉ ଏବେ ମୋର ଭାଇମାନେ ଜିମ୍ ଷ୍ଟାର୍ଟ ହେଇଯାଇଛି, ମୁଁ ଏବେ ଲାଷ୍ଟ 3 ଦିନ ଜିମ୍ ଯାଉଛି। ଏବେ ଭାଇମାନେ ଆମେ ବାହାରିଲୁ ଝୁମୁକା ଡ୍ୟାମ୍ରୁ, ଆଉ ଏବେ ଆପଣମାନଙ୍କୁ ପଲ୍ସର 220ର ଆଉ ଗୋଟେ ବଢ଼ିଆ ଜିନିଷ କହିବାକୁ ଚାହିଁବି। ଯେତେବେଳେ ପଲ୍ସର 220 ଫାଷ୍ଟ ପ୍ରୋଜେକ୍ଟର ହେଡ଼ଲାଇଟ୍ ସହିତ ଲଞ୍ଚ କରିଥିଲା, ସେଇ ଟାଇମ୍ରେ ଏଡ଼ ବଡ଼ ଭାଇଚର ସହିତ ଗୋଟେ ପ୍ରୋଜେକ୍ଟର ଲାଇଟ୍ ଦେବା ମାନେ କମନ୍ ଜିନିଷ ନଥିଲା, 220 ଦେଉଥିଲା ଯେଉଁଟା, ଆଉ ସେତେବେଳେ ବି ତା'ର ଲାଇଟ୍ ଥ୍ରୋଟା ଭଲ ଥିଲା। ଆଉ ଆଜିକା ଟାଇମ୍ରେ ବିଶ୍ୱାସ କର ପଲ୍ସର 220ର ଲାଇଟ୍ ଥ୍ରୋଟା ପୁରା ପରଫେକ୍ଟ ଥାଏ। ବାକି ଗୋଟିଏ ଡିମେରିଟ୍ ପଲ୍ସର 220ର, ଆମର ହେଡ଼ଲାଇଟ୍ର ଆଗରେ ଯେଉଁ ଆମର କାଚଟା ଅଛି, ଯେଉଁଟାକି ତା ରିଫ୍ଲେକ୍ଟର ପରେ ପରେ ଗୋଟେ ଯେଉଁ ଫାଷ୍ଟ କାଚଟା ଅଛି, ସେ କାଚଟା ପ୍ରାୟ 220ର ଫାଟିଯାଏ, ମାନେ ଯେଉଁଟାକି ଗୋଟେ ଅଧିକ ହିଟ୍ ପାଇଲେ ସେ ଲାଇଟ୍ ପଡ଼ିଲେ ସେଇ ଜାଗାରେ ସେ ଯେଇ ଜାଗାରୁ ପିନ୍ ଜାଗାରୁ ଫାଟି ଫାଟି ଆସେ। ତ ଏଇଟା ଗୋଟିଏ ମାନେ କ'ଣ କ୍ୱାଲିଟି ପ୍ଲାଷ୍ଟିକ କ୍ୱାଲିଟିର କହିବାକୁ ଗଲେ ଖରାପ ବୋଲି ଏମିତିଆଟା ଆସୁଛି। ଆଉ ଲାଇଟ୍ଟା ବି ଭାଇ ସତ କଥା କହୁ ସେଇ ହିସାବରେ ପୁରା ତତେଇ ଦିଏ ସେଇ ଜାଗାଟାକୁ। ଆକ୍ଚୁଆଲି ଯେଉଁ ରିଫ୍ଲେକ୍ସନ ହାଲୋଜନ୍ ବଲ୍ବରୁ ମିଳେ ରାତିରେ ଏଇ ପଲ୍ସର 220ରୁ, ଆଜିକା ଟାଇମ୍ରେ ବି ମୋତେ ବେଷ୍ଟ ଲାଗେ। ଏବେ ଆପଣମାନେ ଯାହା ଦେଖୁଛନ୍ତି ମୋର GoPro Hero 4ର ଫୁଟେଜ୍, ଆଶା କରୁଛି ଏଇଥିରୁ ଆପଣମାନେ ଟିକେ ଟିକେ ଜାଣିପାରୁଥିବେ ଲାଇଟ୍ କେତେ ଜୋରରେ ପଡ଼ୁଛି। ତ ଭାଇମାନେ ଏବେ ଟାଇମ୍ ଦେଖିଦିଅ, 10:22 February, ତ ଭାଇମାନେ 22 ତାରିଖ 2022 2nd ମାନେ ଫେବୃଆରୀ ମାସର ଏଇ ମଙ୍ଗଳବାର ମାନେ ଟ୍ୟୁଜଡେକୁ ଆମେ ଗୋଟେ ଆମ ଓଡ଼ିଆ ବାଇକର ଚ୍ୟାନେଲର ସବୁ ଫ୍ୟାମିଲି ମେମ୍ବର୍ସମାନଙ୍କ ପାଇଁ ଗୋଟିଏ ଶୁଭକାମନା ମୁଁ ଆଶା କରୁଛି କି ଭାଇମାନେ ସମସ୍ତେ ଖୁସିରେ ରୁହ ଆଉ ସମସ୍ତଙ୍କ ଖୁସି ବାଣ୍ଟି ଚାଲ, ଏତିକି ଭାଇମାନେ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ। ତ ଭାଇମାନେ ଏଇ ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କ ଆଗରେ ମୁଁ ଆଉ ଗୋଟେ ଛୋଟିଆ କ୍ଲିପ୍ ରଖିବାକୁ ଚାହୁଁଛି, ଯେଉଁ କ୍ଲିପ୍ରେ ଆପଣମାନେ ଦେଖିବାକୁ ପାଇବେ ଆମେ ଯେତେବେଳେ ରାସ୍ତାରେ ରାଇଡ୍ କରିକି ରିଟର୍ନ କରିଥିଲୁ, ସେଇ ଟାଇମ୍ରେ ଗୋଟେ ମୟୂର କେମିତି ଆମ ରୋଡ୍ କ୍ରସ୍ କରିକି ଗଲା, ଆଉ ଏଇ ମୁମେଣ୍ଟଟା ଆକ୍ଚୁଆଲରେ ଭାଇମାନେ ବହୁତ ସ୍ପେସିଆଲ ଥିଲା ମୋ ପାଇଁ। ତ ଏଥିପାଇଁ ମୁଁ ଚାହୁଁଛି ଆପଣମାନେ ବି ଏଇ ମୁମେଣ୍ଟଟାକୁ ଏନ୍ଜୟ କରନ୍ତୁ। ମୟୂର ଦେଖ ରାସ୍ତା କ୍ରସ୍ କରୁଛି, ଓଡ଼ିଆ ବାଇକର ଚ୍ୟାନେଲରେ ଦେଖୁଛ ଟି, ହେ ଦେଖ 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 ଆ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ମୟୂର ଏମିତି ରାସ୍ତା ମଝିରେ କ୍ରସ୍ କଲା, ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ମୋ ଭାଗ୍ୟ ଭଲ, ମୁଁ କ୍ୟାମେରା ଜଷ୍ଟ ରେକର୍ଡ଼ିଂ ଅନ୍ କରିଛି, ଏଇ ସିନ୍ଟା ମୁଁ ଦେଖୁଛି। ମୋ ବ୍ୟାଗ୍ଟା ମୋତେ ଟିକେ ଓଜନ ହେଉଥିଲା ବୋଲି ବିଭୂତିକୁ ଦେଇକି ଧୀରେ ଧୀରେ ଚଲାଉଥିଲେ, ତେଣୁ ସିଧା ନେଲା ବେଳକୁ ମୟୂର ମୋ ଆଗରେ। ଯଦି ଭାଇମାନେ ଏଇ ଭିଡ଼ିଓଟା ବି ଭଲ ଲାଗିଛି, ଏଇ ସ୍ପେସିଆଲ ଡେଟ୍ର ଏଇ ସ୍ପେସିଆଲ ଟାଇମ୍ରେ ଆପଣମାନେ ଆମ ଓଡ଼ିଆ ବାଇକର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ଜତାନ୍ତୁ, ଆଉ ଭିଡ଼ିଓକୁ ମନେ କରି ଲାଇକ୍ କରିବେ, ଆଉ ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବ ଭାଇମାନେ ନେକ୍ସଟ ଭିଡ଼ିଓରେ, ଟିଲ୍ ଦେନ୍ ରାଇଡ୍ ହାର୍ଡ ରାଇଡ୍ ସେଫ। ତତେ ହେଲମେଟ କିଏ ଦେଲା? ଗୋଟେ ତାଟିଆ ପିନ୍ଧିକି ଆସି ଦେଖୁନ।